ଦେଖନ୍ତୁ, ବିଷ୍ଣୁ ଭାଇଙ୍କର ଦେହାନ୍ତ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଏବଂ ଭଦ୍ରକ ଜିଲ୍ଲା ଧାମନଗରର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁ ଜୋରରେ ଆଘାତ ଦେଇଛି, ମର୍ମାହତ କରିଛି। ସମସ୍ତେ ଆମେ ଚାହୁଁଛୁ ଯେ ଲୋକେ ଧାମନଗରବାସୀ ତାଙ୍କୁ 5 ବର୍ଷ ପାଇଁ ବିଧାନସଭାକୁ ପଠାଇଥିଲେ ଏବଂ ବିଧାନସଭାରେ ବିଧାନସଭା ବାହାରେ ସିଏ ସାଧାରଣ ଲୋକଙ୍କର ସ୍ୱର ହୋଇଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ଖ୍ୟାତି ଆଣିଛନ୍ତି। ସାହିତ୍ୟ କ୍ଷେତ୍ରରେ ହେଉ କିମ୍ବା ବିଧାନସଭା ବାହାରେ ବିଧାନସଭା ଭିତରେ ଦିଲ୍ଲୀରେ ସବୁ ଜାଗାରେ ସ୍ୱରକୁ ଶାଣିତ କରିଛନ୍ତି। ଆଜି ଯିଏ ନିର୍ବାଚନ ହେବ, ଏ ନିର୍ବାଚନର ଫଳାଫଳରେ ସରକାର ଭାଙ୍ଗିଯିବ ନାହିଁ କିମ୍ବା ନୂଆ ସରକାର ଗଢ଼ିବାର ନାହିଁ। ଜଣେ ସମର୍ପିତ ନେତୃତ୍ୱ, ଜଣେ ଜନସେବକ ଏବଂ ନିରନ୍ତର ଦୀର୍ଘ 30 ବର୍ଷ ହେଲା ସମାଜସେବାକୁ ଯିଏ ଗ୍ରହଣ କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ବ୍ୟାକୁଳତା ଅଛି, ତାକୁ କିଭଳି ଭାବରେ ସଂଗଠିତ ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଗତକାଲିଠାରୁ ଏଠି ଅଛନ୍ତି। ଆଜି ରାଜ୍ୟ ପ୍ରଭାରୀ ପରିମେଶ୍ୱର ଜୀ ପହଞ୍ଚିଛନ୍ତି ଏବଂ ଅନେକ ନେତା ଆମର ଆସି ରହିଲେଣି। କିନ୍ତୁ ଏଠି ଧାମନଗରର ଭାରତୀୟ ଜନତା ପାର୍ଟିର ପଞ୍ଚାୟତରେ ଗାଁରେ ଯେଉଁଭଳି ଆମର ପରିପକ୍ୱ ନେତୃତ୍ୱ ଅଛନ୍ତି, ଆମର ଦୃଢ଼ ବିଶ୍ୱାସ ଅଛି ବିଷ୍ଣୁ ଭାଇକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିବେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଶ୍ରଦ୍ଧାଞ୍ଜଳି ତ ଆପଣ ଦେଇଛନ୍ତି, କିନ୍ତୁ ଆପଣ ପୁଅକୁ ପାର୍ଥିତ୍ୱ କରି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭାବୁଛନ୍ତି, ଆପଣ କ'ଣ କରିବେ? ଭାରତୀୟ ଜନତା ପାର୍ଟି ତାଙ୍କ ପୁଅ ବି ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ଶୂନ ଥିଲା, କିଛି ନଥିଲା, ସେ ସମୟରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ବିଷ୍ଣୁ ଭାଇ ଲଗେଇଥିଲେ। ପୁଅକୁ ପାର୍ଥିତ୍ୱ ଆପଣ ଘୋଷଣା କରିବେ? ସେଇଟା ଭାରତୀୟ ଜନତା ପାର୍ଟିର ଯେଉଁ ବିଧି ବ୍ୟବସ୍ଥା ଅଛି, ଦିଲ୍ଲୀର ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ, ଦିଲ୍ଲୀରୁ ହିଁ ଘୋଷଣା ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମନୋଭାବ, ଏଠିକାର ଭୋଟରମାନଙ୍କର ମନୋଭାବକୁ ଗ୍ରହଣ କରିକି ଭାରତୀୟ ଜନତା ପାର୍ଟି ବିଷ୍ଣୁ ଭାଇଙ୍କରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜନତାଙ୍କ ଦ୍ୱାରସ୍ଥ ହେବ। ରାଜ୍ୟ ସଭାପତି ଆସୁଛନ୍ତି ପ୍ଲସ୍ ଆପଣଙ୍କ ପ୍ରଭାରୀ ମଧ୍ୟ ଅଛନ୍ତି, କ'ଣ ଆପଣଙ୍କର ହେଉଛି ଆପଣଙ୍କର ଆଲୋଚନା? ଏତେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହେଉଛି, ଯେହେତୁ ଆମର ନିର୍ବାଚନ ଆମେ ଲଢ଼ିବୁ, ଗୋଟେ ପଲିଟିକାଲ ପାର୍ଟି ନିର୍ବାଚନ ଲଢ଼ିବୁ, ଆମ ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ ଆମେ ରହିବୁ, ତାଙ୍କ ସହଯୋଗୀ ବନିବୁ ଏବଂ କିଭଳି ଭାବରେ ଏଠିକାର ଭୋଟରମାନଙ୍କ ସହିତ ଆମର ସମ୍ପର୍କ ଆହୁରି ନିରନ୍ତର ନିର୍ବାଚନ ପୂର୍ବରୁ ଯାହା ଥିଲା ନିର୍ବାଚନ ପରେ ପର୍ଯ୍ୟନ୍ତ ତାଙ୍କ ସହିତ ରହିବ ଏବଂ ଆମେ ଯେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବୁ, ସେ ପ୍ରସଙ୍ଗକୁ କେମିତି ତଳେ ପହଞ୍ଚାଯିବ, ନରେନ୍ଦ୍ର ମୋଦିଙ୍କ କାମକୁ କେମିତି ପହଞ୍ଚାଯିବ ଏବଂ ବିଷ୍ଣୁ ଭାଇଙ୍କର ଯେଉଁ ସମର୍ପିତ ଭାବନା ଥିଲା ତାକୁ ପହଞ୍ଚାଯିବ, ସିଏ ହେଉଛି ଆମର ମୂଳ ରଣନୀତି ହେଉଛି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।